ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ରେସିପି। ଆଜି ମୁଁ କରୁଛି ମୁଗ ଚାଉଳରେ ଚକୁଳି। ଆକ୍ଚୁଆଲି ବିରି ଚାଉଳରେ ଚକୁଳି କରାଯାଏ, ଆମେ ନର୍ମାଲି କରୁ, କିନ୍ତୁ ଏଇଟା ମୁଗ ଚାଉଳରେ ଚକୁଳି କରୁଛି। ଆମର ଏଇଟା ଦେଶୀ ମୁଗରେ ମୁଁ କରିଛି। ମୁଗକୁ ବତୁରେଇ ଦେଇଛି 5-6 ଘଣ୍ଟା ଆଗରୁ। ବତୁରେଇ ସାରିଲା ପରେ ତା ଚୋପା ଛଡ଼େଇକି ତାକୁ ବାଟି ଦେଇଥିଲି। ତାପରେ ସେଥିରେ ମୁଁ ଭୃଷୁଙ୍ଗା ପତ୍ର ଆଉ ପିଆଜକୁ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ସେଥିରେ ଲୁଣ ଆଉ ସୋଢ଼ା ଟିକେ ପକାଇଛି, କାହିଁକିନା ଟିକେ ଫୁଲିଯିବ, ଭଲ ଲାଗିବ, ସଫ୍ଟ ଲାଗିବ। ଅଳ୍ପ ଟିକେ ସୋଢ଼ା ପକାଇଛି। ତାପରେ ତାୱା ଗରମ କରିକି ଯେମିତି ଚକୁଳି କରାଯାଏ, ସେମିତି ନର୍ମାଲି ମୁଁ ଚକୁଳି କରିଛି। ଏଇ ମୁଗ ଚକୁଳି ମୋ ଶାଶୁଘରେ ବହୁତ ହୁଏ ଆଉ ବୋଉଙ୍କୁ ବହୁତ ପସନ୍ଦ ମୁଗ ଚକୁଳି। ଆଉ ମୋ ପୁଅର ବି ବହୁତ ପସନ୍ଦ। ତା'ର ମୁଗ ପକୁଡ଼ି, ମୁଗ ଚକୁଳି ତାକୁ ବହୁତ ପସନ୍ଦ। ଆଜି ସେ କହିଥିଲା ବୋଲି ମୁଁ ଆଜି କରିଦେଇଥିଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।